ଇନର୍ ଇଟା, ଇନର୍ ପଥର ଆଉ କାନ୍ଥି ଗୁଟେ ଗୌରବ କାହାଣୀକେ କୁହାଯାଏସି, ଯେନ୍ଟା କି ପଶ୍ଚିମ ଓଡ଼ିଶାର ଗୁଟେ ସୁନ୍ଦର ଜାଗା ଶୈଳଶ୍ରୀ ପ୍ୟାଲେସ୍। ତ ଆଜି ଆମେ ଯେନ୍ଟା ଜାନୁଛୁଁ ଶୈଳଶ୍ରୀ ପ୍ୟାଲେସ୍, ତ ତାଙ୍କର ଆଗର ନାଁ ଥିଲା ବାଦଲ ମହଲ। ଆଉ ଇ ବିଶାଲ ପ୍ରସାଦର କାମ ଆରମ୍ଭ ହୋଇଥିଲା ଦଲଗଙ୍ଗନ ସିଂହଦେବଙ୍କ ଟାଇମ୍ରେ ଆଉ ପରବର୍ତ୍ତୀ ଟାଇମ୍ରେ ମହାରାଜ ପୃଥ୍ୱୀରାଜ ସିଂହଦେବ, ଯେନ୍ଟାକି 1910ରୁ 1920 ମଝିରେ ସାରିଥିଲେ। ତ ଇନର୍ ରାଜା ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କ ବାସସ୍ଥାନ ବି ଇଟା ଆଉ ଗୋଟେ ପ୍ରଶାସନିକ କେନ୍ଦ୍ର ବି ବୋଲି ଜାନସନ୍। ତ ଇନର୍ ସ୍ଥାପିତ ଆଉ କଲା ଜାନବାର୍କେ ଗଲେ ଉଚ୍ଚ ଗଞ୍ଜିବ, ବିଶାଲ ବାରଣ୍ଡା ବି, ଝରକା ବି ଆଉ ଇନର୍ ବଗିଚା, ମନ୍ଦିର ସବୁ ଦେଖବାର୍କେ ଗଲେ ପୁରୁଣା ଆମର ଯେନ୍ଟା କି ରାଜ ପରିବାରର ଗୌରବକେ କି ମନେଇ ପକେଇଥିସି ବି। ଆଉ ବଲାଙ୍ଗୀରର ରାଜ ପରିବାରର ଯଦି ଐତିହ୍ୟ ଜାନବାର୍କେ ଗଲେ, ବଲାଙ୍ଗୀରର ରାଜ ପରିବାର ପଶ୍ଚିମ ଓଡ଼ିଶାର ଗୋଟେ ସାମାଜିକ ଆଉ ରାଜନୈତିକ ଇତିହାସର ଗୋଟେ ବିଶେଷ ସ୍ଥାନ ବି ଅଧିକାର କରିଛନ୍। ଆଉ ଇ ପ୍ରସାଦରୁ ଐତିହାସିକ ନିଷ୍ପନ୍ନ ଗ୍ରହଣ ବି କରାଯାଉଥିଲା। ସ୍ୱାଧୀନତା ପରେ ମଧ୍ୟ ବଲାଙ୍ଗୀର ରାଜ ପରିବାରର ଗୋଟେ ଓଡ଼ିଶା ରାଜନୀତି ଆଉ ସାମାଜିକ ବିକାଶରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ନେଇଥିଲେ। ତ ପ୍ୟାଲେସ୍ ଭିତରେ ବି ରହିଛେ ବହୁତ ସୁନ୍ଦର ମନ୍ଦିର, ଯେନ୍ଟାକି ଶିବ ମନ୍ଦିର ଆଉ ବିଶାଲ ବଗିଚା ବି, ଇଟା ଆଗର ଗଜ ମାନେ ବି। ଆଉ ଇନେ ବହୁତଟେ ଶ୍ରଦ୍ଧାଳୁ ମାନେ ବି ଆଇସନ୍। କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଇନେ ପୂଜାପୂଜି କରି ଆସନ୍ ଆଉ ବହୁତ ଭିଡ଼ ବି ହେସି ହେ ଟାଇମ୍ରେ। ତ ଏଛେନକା ଦେଖବାର୍କେ ଗଲେ ପ୍ୟାଲେସ୍ ବଲାଙ୍ଗୀର ରାଜ ପରିବାର ସାଙ୍ଗେ ଯୋଡ଼ି ବି ହେଇଛେ। ଆଉ ଇ ସମୟ ଭିତରେ ବହୁତ ବଦଲି ଯାଇଥିଲା ବି, ଏଛେନକା ରାଜପ୍ରସାଦ ନିଜର ଐତିହାସିକ ଗରିମା ଓ ସୌନ୍ଦର୍ଯ୍ୟକୁ ରଖିଛେ। ଯେନ୍ତା ଥିଲା ଆଗ, ହେନ୍ତା ହିସାବେ ରଖିଛନ୍ ଇନ। ଆଉ ଇନ ବହୁତ କିଛି ରାଜ ପରିବାରର ବି ଅଛେ ଜିନିଷ ମାନେ, ଯେନ୍ଟା କି ଆଗର କାଲର ବହୁତ ଆଉ ବହୁତଟେ ସୁରଙ୍ଗ, ବହୁତଟେ ଆଗର କାଲର ସବୁ ଜିନିଷ ବି ଅଛେ। ତ ଆପଣ ମାନେ ବି ଆସୁନ୍ ଦେଖି।